ହଉଛି କାକଟପୁର କାକଟପୁର ବ୍ଲକର ଆଶାକର୍ମୀ ନଜମା ଜଲାଲ। ଏଥର ଯଦି ଆଶାକର୍ମୀମାନଙ୍କ ପ୍ରୋତ୍ସାହନ ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନ କରିଲେ ତାହେଲେ ନା ଶଙ୍ଖ ବାଜିବ ନା ପଦ୍ମ ଫୁଟିବ। ପ୍ରତି ଆଶା ପରିବାରଠୁ କେହି ଜଣେ ବି ଭୋଟ ଦେବେନି। ଆଉ ଘର ଘର ବୁଲି ଆମେ ଆମର 1000 ପପୁଲେସନରେ କାମ କରୁଛୁ, ସେ ପପୁଲେସନରେ ଆମେ କାହାକୁ ଭୋଟ ଦେବାକୁ ଦେବୁ ନାହିଁ। ଯେହେତୁ ତାଙ୍କର ଆମର ତାଙ୍କୁ ଆମେ ଏତେ ସ୍ୱାସ୍ଥ୍ୟ ସେବା ଯୋଗାଉଛୁ, ସେ ନିଶ୍ଚିନ୍ତ ଭାବରେ ଆମ କଥା ନିଶ୍ଚୟ ସେ ଶୁଣିବେ। ଆମର ଦାବି ଅଛି ଆଶା ଭଉଣୀମାନଙ୍କର ଯେ ଆମର ମାସିକ ପାରିଶ୍ରମିକ ଆମର ବୃଦ୍ଧି ହେଉ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମର ଆମକୁ ବେତନଭୋଗୀ କରନ୍ତୁ। କରୋନା ସମୟରେ ଯେତେବେଳେ ଆମେ ସରକାରଙ୍କର ଗେହ୍ଲା ଝିଅ ହେଇଥିଲୁ, ଆଶାକର୍ମୀ ସରକାରଙ୍କର ଗେହ୍ଲା ଝିଅ, ସମସ୍ତେ ଘର ଭିତରେ ରହୁଥିଲେ, ଆଶାକର୍ମୀ ସେତେବେଳେ ବୁଲି ବୁଲି ନିଜ ଜୀବନର ପାଣି ଚଳେଇ କରୋନା ଡ୍ୟୁଟି କରୁଥିଲା। ସେ ରାଜ୍ୟ ସରକାରଙ୍କୁ ଏଇଆ ଆମର ଗୁହାରି, ରାଜ୍ୟ ସରକାର ଆମର ନବୀନ ପଟ୍ଟନାୟକ ଏବଂ ଆମର 5G ଅଧ୍ୟକ୍ଷ ଭିକେ ପାଟିଆନ, ସେମାନଙ୍କୁ ଆମର ଅନୁରୋଧ, ଯାହା ସେ ବୁଲି ବୁଲିକିରି ଆମର ପ୍ରଚାର କରିଥିଲେ ସେଇଟା ସତରେ ପରିଣତ କରିଦିଅନ୍ତୁ, ନହେଲେ ପଦ୍ମ ଫୁଟିବନି କି ଶଙ୍ଖ ବାଜିବ ନାହିଁ। ମୋ ନାଁ ମୀନା ବେହେରା, ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ। ମୁଁ ପ୍ରଥମେ ସାମ୍ବାଦିକ ବା ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏଇ ଚେତନାଟା ଯାଇକି ପାଣ୍ଡିଆନ ସାର୍ ଆଉ ନବୀନ ସରକାରଙ୍କ ସାର୍ ପାଖରେ ହାଜର ହେଇଯାଉ। କ'ଣ ଦରକାର ନା, ଆମକୁ ଏମିତି ଖଟାଉଛନ୍ତି ନା, ଅହରାତ୍ର ଦିନ ନା ରାତି, କିଏ ମରିଯାଉ ଘରେ ହଜିଯାଆନ୍ତୁ, କିନ୍ତୁ ଆମେ ଯାଇକି କାମରେ ଯାଇକି ହାଜର ହେବୁ, ଠିଆ ହେଉଛୁ। କିନ୍ତୁ କାହିଁ ଏବେ କହିଲେ ଯେ ଫେବୃଆରୀ ଯାଇଥିଲୁ ଆମେ ଯେଉଁ ବିଧାନସଭା, ଆମର ଶାଳିନୀ ପଣ୍ଡିତ ଆମକୁ କହିଲେ ଯେ ଦିଦିମାନେ କିଛି ବ୍ୟସ୍ତ ହୁଅନ୍ତୁନି, ମାନେ ଯଦି ପାଣିରେ ଗାର ଯେମିତି କଥାରେ ପୁରା ଆମକୁ ସୁହାଇଲା ବେଳେ କହିଦେଲେ ଯେ ଯାଆନ୍ତୁ ଆପଣଙ୍କର ଆମେ କରିଦେଇଛୁ, କ'ଣ କରିଛ ନା ତୁମର ଆମେ ଡିକ୍ଲାରେସନ କରିଦେବୁ ଫେବୃଆରୀ ଲାଷ୍ଟ ସୁଦ୍ଧା, ଲାଷ୍ଟ ହେଇକି ଫାର୍ଷ୍ଟ ମାର୍ଚ୍ଚ ଆସିଲାଣି, ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବା ଆସିଲାଣି, କିନ୍ତୁ ଆମର କିଛି ଆମ ପାଇଁ ମାନେ ଧାନ ଆମେ ତାଙ୍କୁ ଭିକ ମାଗୁଛୁ, ଆମେ ହକେ ଖଟୁଛୁ, ଆମେ ଖଟିବାର ପ୍ରାପ୍ୟ କାହିଁ? ସରକାର ଦାବି ପୂରଣ ଆମର ଯଦି ମନ ପସନ୍ଦ ମୁତାବକ କଲେ ତାହେଲେ କହିବେ 1500 ଫୋପାଡ଼ ଲାଳିଆ କଲେ ଆମେ କରିବୁ, ଆମ ଅଧିକାର କେହି ଛଡ଼େଇ ନେବେନି। ଆମେ 1000 ପପୁଲେସନ କାମ କରୁଛୁ, ଯଦି କିଛି ନହେଲା ଆମେ ଯେଉଁ ଆମ 1000 ଗାଁରେ 1000 କି 500 ସେମାନେ ବି ଆମ ବାପା ମା, ଆମେ ତାଙ୍କୁ ବଢ଼ିଆ କହିବୁ, ଆଉ ଗାଁରେ ତ ପୁରେଇ ଦେବୁନି, ସେ ଯିଏ ଆସୁ, ସେ ଶଙ୍ଖ ଆସୁ କି ପଦ୍ମ ଆସୁ, ଆସିକି ପ୍ରଧାନମନ୍ତ୍ରୀ ଘର ଖୋଇଦେଲା ଭଳିଆ କୋଡ଼ିଏ ହାତ, ଆମେ ତ ହାତ ଆସୁ ଯିଏ ଆସିବ, କିନ୍ତୁ ଆମେ ଦେଖ ହଁ ଯେମିତି ଆସିକି ଆମର ଯିଏ ଆସୁ ଯିଏ କାମ କରିବା ତାକୁ ଦେବୁ, କିନ୍ତୁ ଆମେ ଭାବିବୁ ଯେ ଭାବିବୁ ଆମ ମନଟାକୁ ସେମାନେ ନେଇନାହାନ୍ତି। ପ୍ରଧାନମନ୍ତ୍ରୀ ଶିଳ୍ପବେଳା ସତ୍ୟ ଘରୁ ଦେଉଛନ୍ତି, ତାଙ୍କ ବାରିରୁ ଦେଉଛନ୍ତି, ମାନେ ଆମ୍ବ ପଇସା ନେଇକି ଦେଉଛନ୍ତି, ଆଣିକି କେନେକ ଶିଳ୍ପ ଯୋଉ ନାଁରେ କହିଥିଲେ ନାଁକୁ କହିଲେ ସେ ଆଣି ଆସ, ସିଆଡ଼େ ଭିତରେ ଭିତରେ ଚାଲିଥିବ, ସେ ଲୀଳା ଆମ ଦରକାର ନାହିଁ, ଆମ ଅଧିକାର ଆମକୁ ଦିଅ, ଆମେ ତୁମକୁ ଭିକ ମାଗୁନୁ, ଆମେ ହକ୍ ମାଗୁଛୁ, ଯଦି ନ ଦେବ ନା ଶଙ୍ଖ ବାଜିବ ନା ଫୁଲ ଫୁଟିବ। ଆଉ ଯୋଉ ବନ୍ଧୁକ ରଖିକି ଦିଦି ଥାପୁଡ଼େ ଦେବ ପେଟ ପୁରିଯିବ, ସେ ହାତ ଭାତ କାହା ଦରକାର, ଆମ ପସନ୍ଦ, ଆମ ମନରେ କେହି ରାଜା ନାହିଁ, ଆମ ମନରେ କେହି ରାଜା ନାହିଁ, ଆମ ସ୍ୱାମୀ ତ ନାହିଁ, ଆଉ ସିଏ କ'ଣ କରିବେ, ଆମ ସ୍ୱାମୀ ନାହିଁ, ଆମ ଘର ପରିବାର, ଆମେ ଗୋଟେ ଆଶା 80,000 ଆଶା ଆମ ମୁଣ୍ଡ କାହିଁ କିଣି ନାହାନ୍ତି। ମିଶନ ଶକ୍ତି ଯୋଉ କରିଛନ୍ତି ସେ କଥା ଘରୁ ଆଣି ଦେଉଥିଲେ ବଢ଼ିଆ ତେଲ ବାହାରୁଛି, ତାଙ୍କ ବ୍ଲେଜର ପାଇଁ 2000, ଆମେ କାମ କରୁଛୁ, ଆମେ ଟଙ୍କା ନାହିଁ, ଆମେ ଭିକ ମାଗୁଛୁ। ଓଡ଼ିଶା ଆଶାକର୍ମୀ ଆସୋସିଏସନର ମୁଁ ରାଜ୍ୟ ସଭାପତି ଲୋଭାକାନ୍ତ ସ୍ୱାଇଁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ 5 ତାରିଖ ଭିତରେ ଗ୍ୟାରେଣ୍ଟି ଆଶାକର୍ମୀମାନଙ୍କ ପାରିଶ୍ରମିକ ବୃଦ୍ଧି କରିବେ, ଘୋଷଣା କରିବେ, ଅଙ୍ଗନବାଡ଼ିର କଲେ, ଗଣଶିକ୍ଷକଙ୍କର କଲେ, ପାଚିକାଙ୍କର କଲେ, ବିଭିନ୍ନ ବର୍ଗର କର୍ମଚାରୀ ଶ୍ରମିକମାନଙ୍କର ଘୋଷଣା କରୁଥିଲା ବେଳେ ଆଶାକର୍ମୀମାନଙ୍କ ପାଇଁ ତାଙ୍କ ଗ୍ୟାରେଣ୍ଟି କୁଆଡ଼େ ଉଭେଇ ଗଲା, ଆମେ ବାଧ୍ୟ ହେଲୁ ଆଜି ଆନ୍ଦୋଳନ କରିକିରି ଘୋଷଣା ପର୍ଯ୍ୟନ୍ତ ଏଇଠାରେ ଧାରଣା ଦେବେ, ଆଶାକର୍ମୀମାନେ PMGରେ ଧାରଣା ଦେବେ, ସର୍ବନିମ୍ନ ମଜୁରୀ ପାଇବା ପାଇଁ, ପେନ୍ସନ୍ ପାଇବା ପାଇଁ, ମୃତ୍ୟୁକାଳୀନ ସହାୟତା ପାଇବା ପାଇଁ ସରକାର ଟାଳଟୁଳ ନୀତି ଗ୍ରହଣ କରୁଛନ୍ତି। ଏ ଆନ୍ଦୋଳନ ଘୋଷଣା ହେବା ପର୍ଯ୍ୟନ୍ତ ଚାଲିବ, ଧାରଣାରେ ଅହରାତ୍ର ଆଶାକର୍ମୀମାନେ ଏଠାରେ ବସିବେ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିସାରିଛୁ, ନୋଟିସ୍ ମାଧ୍ୟମରେ
थरे नुह बारंबार अनुरोध करिचु सरकार आम कथा सुनु नाहंती खाली प्रतिश्रुति रे भरी दउचंती प्रतिश्रुति रे बाण लोक मानकु दउचंती किंतु आसाम करीम मानक पाई कोनोसी घोषणा नाही सेति पाई आमे बाध्य होइकरि धारणा रे आज अनिर्दिष्ट काल पाई आज ठों बसी जे आम दाबी के सरकार म न मानंती जणे आशा कर्मी 1000 पॉपुलेशन रे काम करूची से प्रत्येक घर को जीव मते सरकार दउनी सर्वनिम्न मजूरी दउनी आपण माने विचार करंतु ए सरकार को वोट देबे ना नाही यदि दाबी पूर्ण न होला 2024 रे आपण टक्कर देबे ना सही निश्चय टक्कर देबे एवं ए सरकार को काम रे परिणत करी देखे आगामी पद्धति को कोन देबे ये आंदोलन चालिबो घोषणा होबा पर्यंत।